ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ଏମିତି ଋଣ ସୁଝେନା। ଜଣେ ଯୁବକ ଭାଗ୍ୟର ତଲାସରେ ରାଜଧାନୀକୁ ବାହାରିଲେ। ସମ୍ଭ୍ରାନ୍ତ ବଂଶଜ ଯୁବକ ଜଣେ ଘୋଡ଼ା ପିଠିରେ ଯାଉଥିଲେ। ବାଟରେ ଅନ୍ଧାର ହୋଇଗଲା। କେଉଁଠି ଆଶ୍ରୟ ନେବେ ବୋଲି ଭାବି ଚିନ୍ତା କଲା ବେଳକୁ କିଛି ପାଇଲେ ନାହିଁ। ସେତିକି ବେଳେ ଜଣେ ଅତ୍ୟନ୍ତ ଦରିଦ୍ର ବ୍ୟକ୍ତି ତାଙ୍କୁ ନିଜ କୁଡ଼ିଆରେ ଆଶ୍ରୟ ଦେଲେ। ଉଚ୍ଚ କୁଳଶୀଳ ଯୁବକଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେଥିଲାଗି ସେ ନିଜେ ଉପାସ ରହିଲେ ଓ ବାହାରେ ଶୋଇଲେ, କିନ୍ତୁ ଯୁବକଙ୍କୁ ଖାଦ୍ୟ ଓ ଶଯ୍ୟା ଦେଲେ। ଗଲାବେଳେ ଯୁବକ କହିଲେ, ଏ ଋଣ ଶୁଝି ପାରିବି ନାହିଁ। ଅନେକ ବର୍ଷ ବିତିଗଲା। ଯୁବକ ଜଣକ ଅତ୍ୟନ୍ତ ସଫଳ ହୋଇ ଶେଷରେ ରାଜାଙ୍କ ମନ୍ତ୍ରୀ ବି ହେଲେ। ତେବେ ସେ ସେହି ରାତି କଥା ଭୁଲି ନଥିଲେ। ତେଣୁ ସେ ଏବେ ସ୍ଥିର କଲେ ଯେ ସେହି ଦରିଦ୍ର ଲୋକଙ୍କ ପାଖକୁ ଯିବେ। ତ ଦିନେ ସେ ତାଙ୍କ ପାଖରେ ପହଞ୍ଚିଲେ ଓ ପଚାରିଲେ, ଚିହ୍ନି ପାରୁଛ? ଦରିଦ୍ର ଲୋକ ଜଣେ ଉତ୍ତର ଦେଲେ, ଆଜ୍ଞା, ଆପଣ ହେଉଛନ୍ତି ଆମ ରାଜାଙ୍କ ମନ୍ତ୍ରୀ। ଯୁବକ କହିଲେ, ତେବେ ଆପଣ ସେଇ ତରୁଣକୁ ଭୁଲି ଯାଇଛନ୍ତି ଯାହା ଆପଣ ଦରକାର ବେଳେ ଆଶ୍ରୟ ଦେଇଥିଲେ। ଦରିଦ୍ର ବ୍ୟକ୍ତି ଜଣକ କହିଲେ, ନା, ମୁଁ ଭୁଲି ନାହିଁ। ଆପଣଙ୍କ ସେ ଦିନର କଥା ବି ମୋର ମନେ ଅଛି। ଏବେ ଯୁବକ କହିଲେ, ଧନ୍ୟବାଦ। ଏବେ ମୋ ଋଣ ଶୁଝିବାର ବେଳ। ଆପଣ ଯାହା ଚାହାନ୍ତି ମାଗନ୍ତୁ, ମୁଁ ଦେବି। ଦରିଦ୍ର ଲୋକ କହିଲେ, ମୁଁ ଜାଣେ ଆପଣ ଦେଇପାରିବେ, କିନ୍ତୁ ଆପଣ ସେ ଋଣ ଶୁଝି ପାରିବେ ନାହିଁ। କାରଣ ଆପଣ ଯେଉଁ ପରିସ୍ଥିତିରେ ଯେଉଁଭଳି ବ୍ୟକ୍ତିଙ୍କ ଠାରୁ ଉପକାର ପାଇଥିଲେ ତାଙ୍କୁ ଶୁଝାଯିବା ଅସମ୍ଭବ। ଏମିତି ଋଣ ଶୁଝେନା। ଧନ୍ୟବାଦ। ଯଦି ମୋ ଗପଟି ଆପଣଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ।